ଯାଇ ମହାପ୍ରଭୁଙ୍କୁ କହିବ, ହେ ମହାପ୍ରଭୁ, ଆପଣଙ୍କର ଗରିବ ଭକ୍ତ ଦାସିଆ ବାଉରୀ ନଡ଼ିଆ ପଠାଇଛି, ନିଅନ୍ତୁ ମହାପ୍ରଭୁ। 3 ଥର କହିବେ। ଯଦି 3 ଥରରେ ଏ ନଡ଼ିଆ ମହାପ୍ରଭୁ ନେଇଗଲେ ଯଦି ଏ ନଡ଼ିଆ ମହାପ୍ରଭୁ ନ ନେଲେ ତେବେ ଏ ନଡ଼ିଆ ଫେରେଇ ଆଣିବ। ଏଇ ଦେଖ ହେଇଟି ଦାସିଆ ଦେଇଥିବା ନଡ଼ିଆ ମହାପ୍ରଭୁ ନେଇଗଲେ। ଏଇ ଦେଖ ଦାସିଆ ଦେଇଥିବା ନଡ଼ିଆ ମହାପ୍ରଭୁ ନେଇଗଲେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଓଡ଼ିଶାର ପୁରୀ ଜିଲ୍ଲାରେ ବାଲିଗାଁ ନାମକ ଗୋଟେ ଛୋଟ ଗାଁରେ ଜଣେ ଗରିବ ତନ୍ତୀ ବାସ କରୁଥିଲା। ନାଁ ତାର ଦାସିଆ ବାଉରୀ। ବାଲୁଗାଁ ପୁରୀ ଜଗନ୍ନାଥ ମନ୍ଦିରରୁ ପ୍ରାୟ 33 କିଲୋମିଟର ଦୂରରେ ଅବସ୍ଥିତ। ଦାସିଆ ବାଉରୀ ଅତ୍ୟନ୍ତ ଗରିବ ଥିଲା। ଦିନସାରା କଷ୍ଟ କରି ଯେତିକି ରୋଜଗାର କରୁଥିଲା ସେଥିରେ ତାଙ୍କ ଘର ଚଳୁଥିଲା। କିନ୍ତୁ ତାଙ୍କ ହୃଦୟରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅସୀମ ଭକ୍ତି ଥିଲା। ସେ ନିତ୍ୟ ପ୍ରତିଦିନ ସକାଳୁ ଉଠି ମହାପ୍ରଭୁଙ୍କୁ ଯେ ପର୍ଯ୍ୟନ୍ତ ନ ଜପିଛି ସେ ପର୍ଯ୍ୟନ୍ତ ତାର ଦିନ ଆରମ୍ଭ ହେଉନଥିଲା। ମନ୍ଦିରକୁ ସେ କେବେ ଯାଇନଥିଲା, କାରଣ ସେତେବେଳେ ନିମ୍ନ ଜାତିର ଲୋକମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନଥିଲା। କିନ୍ତୁ ଦାସିଆ ବାଉରୀ କେବେ ମନ ଛୋଟ କରୁନଥିଲା। ସେ ସଦା ସର୍ବଦା କହୁଥିଲା, ମୁଁ ଯଦି ପ୍ରଭୁଙ୍କୁ ଦେଖିପାରୁନି ତାହେଲେ କ'ଣ ହେଲା? ପ୍ରଭୁ ମୋର ଭକ୍ତିକୁ ନିଶ୍ଚୟ ଦେଖୁଛନ୍ତି। ଦିନେ ସେଇ ଗାଁର ଲୋକ ମନରେ ସ୍ଥିର କଲେ ଯେ ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗାଁରେ ଖୁସି ପରିବେଶ ଛାଇଗଲା। ସମସ୍ତେ ଯା ଘରୁ ସବୁ ଜିନିଷ ଏକାଠି କଲେ। ଯେତେବେଳେ ଦାସିଆ ବାଉରୀ କାନରେ ପହଞ୍ଚିଲା ଯେ ଗାଁରୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ବି ମନରେ ସ୍ଥିର କଲା ସେ ବି ମହାପ୍ରଭୁଙ୍କୁ କିଛି ଦବ। ଦୌଡ଼ିଗଲା ଘରକୁ। ସବୁଆଡ଼େ ଖୋଜିଲା, ସବୁ ସ୍ଥାନ ଗୋଟି କରି ଖୋଜିଲା। କେଉଁଠାରୁ କିଛି ପାଇଲା ନାହିଁ। ମହାପ୍ରଭୁଙ୍କ ଆଖି ବୁଜି ଡାକିଦେଲା, ହେ ମହାପ୍ରଭୁ, ମୁଁ କ'ଣ ଆପଣଙ୍କୁ କିଛି ଦେଇପାରିବି ନାହିଁ ମହାପ୍ରଭୁ? ଯେତେବେଳେ ଡାକି ଦେଇଛି ସେତେବେଳେ ଦେଖିଛି ଗୋଟିଏ ଜାଗାରେ ନଡ଼ିଆଟେ ଥୁଆ ହେଇଛି। ଯାଇ ସେ ନଡ଼ିଆ ପାଖରେ ପହଞ୍ଚିଲା। ଆଉ ସେ ନଡ଼ିଆକୁ ମୁଣ୍ଡରେ ମାରି ହାତରେ ପୋଛି ପକାଇଲା। ଆଉ ମୁଣ୍ଡରେ ମାରି କହିଥିଲା, ହେ ମହାପ୍ରଭୁ, ମୋ ପାଖରେ ଆଉ କିଛି ନାହିଁ ଏ ନଡ଼ିଆ ଛଡ଼ା। ଦୟାକରି ଗ୍ରହଣ କରିବେ ମହାପ୍ରଭୁ, ଦୟାକରି ଗ୍ରହଣ କରିବେ। ଯାଇ ଦୌଡ଼ି ପହଞ୍ଚିଲା ସେଇ ଯାତ୍ରୀଙ୍କ ପାଖରେ। ଯେତେବେଳେ ଯାତ୍ରୀମାନେ କହିଛନ୍ତି, ଭାଇମାନେ, ତୁମେ ଯେତେବେଳେ ପୁରୀ ଯିବ ଦୟାକରି ଏ ନଡ଼ିଆଟିକୁ ମୋ ମହାପ୍ରଭୁଙ୍କୁ ଦେଇଦେବ। ଗାଁର କିଛି ଲୋକ ଦାସିଆ କଥା ଶୁଣି ହସିବାକୁ ଲାଗିଲେ, ମଜାକ ଉଡ଼େଇଲେ। ଆରେ ଦସିଆ, ତୋର ନଡ଼ିଆକୁ କ'ଣ ମହାପ୍ରଭୁ ଅନେଇଛନ୍ତି? ଯେତେବେଳେ ଏତିକି କଥା କହିଛନ୍ତି ଦାସିଆ, ହଁ, ମୁଁ ଗରିବ ହେଲେ କ'ଣ ହେଲା, ମୋ ପ୍ରଭୁ ନିଶ୍ଚୟ ଶୁଣିବେ। ଆହୁରି କିଛି ଲୋକ ଯେତେବେଳେ କହିଲେ, ଦେଖ, ସତରେ ତୋର ଗର୍ବକୁ ମାନିବାକୁ ପଡ଼ିବ। ଯେମିତି ତୋ ନଡ଼ିଆକୁ ମହାପ୍ରଭୁ ନିଜେ ଆସି ହାତରେ ନେଇଯିବେ। ସେତେବେଳେ ଦାସିଆକୁ ବହୁତ ଖରାପ ଲାଗିଲା। ଠିକ୍ ଅଛି, ଆପଣମାନଙ୍କର କଥାରେ ଯଦି ସତରେ ମହାପ୍ରଭୁ ଥାଆନ୍ତି ତେବେ ଏ ଦାସିଆ ବାଉରୀ କହୁଛି, ଯେତେବେଳେ ଆପଣମାନେ ଯିବେ ମହାପ୍ରଭୁଙ୍କ ଆଗରେ ମନ୍ଦିର ଆଗରେ ଠିଆ ହେବେ, କହିବେ, ହେ ଜଗନ୍ନାଥ, ହେ ମହାପ୍ରଭୁ, ଆପଣଙ୍କର ଦାସିଆ ବାଉରୀ ଆପଣଙ୍କ ପାଇଁ ନଡ଼ିଆ ପଠେଇଛି, ଆପଣ ନିଜେ ଆସି ନେଇଯାଆନ୍ତୁ। ଏମିତି 3 ଥର କହିବେ। ଯଦି 3 ଥରରେ ମହାପ୍ରଭୁ ଶୁଣିବେ ତେବେ ଠିକ୍ ଅଛି। ଯଦି ମହାପ୍ରଭୁ ନ ଶୁଣିବେ ତାହେଲେ ମୋ ନଡ଼ିଆ ଫେରେଇ ଆଣିବେ। ଲୋକମାନେ ହେୟଜ୍ଞାନ କରି ନେଇଗଲେ ଦାସିଆ ବାଉରୀ ଠାରୁ ନଡ଼ିଆ। କୀର୍ତ୍ତନ କରି ଚାଲିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯାଇ ପହଞ୍ଚିଲେ ବଡ଼ ଦାଣ୍ଡରେ। ସମୁଦ୍ରରେ ସ୍ନାନ କରି ବାହାରିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିସାରି ଫେରିଛନ୍ତି। ଯେତେବେଳେ ବାଟରେ ପହଞ୍ଚନ୍ତି, ଆରେ ଦାସିଆ ବାଉରୀ କଥା ମନେ ପଡ଼ିଗଲା। ଦେଇଥିଲା ଦାସିଆ ବାଉରୀ ନଡ଼ିଆ ଯେ ମହାପ୍ରଭୁଙ୍କୁ ଦେବା ପାଇଁ, ଆଉ କହିଥିଲା ଯେ ମହାପ୍ରଭୁଙ୍କୁ ଭୋଗ କରିବ ନାହିଁ, ଅର୍ପଣ କରିବ। କହିବ, ହେ ଜଗନ୍ନାଥ, ହେ ମହାପ୍ରଭୁ, ହେ ଚକାଡୋଳା, ଆପଣଙ୍କ ଦାସିଆ ବାଉରୀ ଆପଣଙ୍କୁ ଦେଇଛି ଆପଣଙ୍କ ପାଇଁ ନଡ଼ିଆ, ଆପଣ ଭୁଜ ବଢ଼େଇ ନେଇଯାଆନ୍ତୁ। ହଁ,
ଯେତେବେଳେ ଏତିକି 3 ଥର କହିଛନ୍ତି ସେତେବେଳେ ସ୍ୱୟଂ ଜଗନ୍ନାଥ ଆସି ହାତରେ ନଡ଼ିଆ ନେଇ ଯାଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେତେବେଳେ ନଡ଼ିଆ ମହାପ୍ରଭୁ ନେଉଛନ୍ତି ସମସ୍ତେ ଭାବ ବିହୋଳ ହୋଇ ହେଇ ନଡ଼ିଆ ନେଇଗଲେ ମହାପ୍ରଭୁ, ହେଇ ନଡ଼ିଆ ନେଇଗଲେ ଏମିତି ଚହଳ ପଡ଼ିଲା। ପୂଜାରୀ ଠାରୁ ଆରମ୍ଭ କରି ଦାସିଆ ବାଉରୀ ଗାଁର ଲୋକ ଯେଉଁମାନେ ସବୁ ଯାଇଥିଲେ ସେମାନେ ଭାବ ବିହୋଳ ହୋଇଗଲେ। ଆଉ ଧନ୍ୟ ଧନ୍ୟ ଦାସିଆ ବାଉରୀ କହି ଫେରିଆସିଲେ ଗାଁର ଲୋକମାନେ। ଆଉ ଯେତେବେଳେ ଏପଟେ ଦାସିଆ ବାଉରୀ କ'ଣ ହବ, କ'ଣ ସତରେ ଭଗବାନ ମୋ ମାନ ରଖିବେ? ହେ ଚକାଡୋଳା, ହେ ଦୀନବନ୍ଧୁ ଦଇତାରି, ମୋର ନଡ଼ିଆକୁ ଗ୍ରହଣ କରିବ ମହାପ୍ରଭୁ। ଗାଁ ଲୋକ ସେପଟୁ କୀର୍ତ୍ତନ କରି କରି ଆସିଲେ। ଧନ୍ୟ ଧନ୍ୟରେ ଦାସିଆ ବାଉରୀ, ଧନ୍ୟ ତୋର ଭକ୍ତି, ଧନ୍ୟ ତୋର। ଦାସିଆ ବାଉରୀ ଦୌଡ଼ି ଦୌଡ଼ି ଆସିଲା। ହେ କୁହନ୍ତୁ ମୋ ନଡ଼ିଆ କ'ଣ ମହାପ୍ରଭୁ ନେଲେ? ଯେତେବେଳେ ଏତିକି କଥା କହିଛନ୍ତି, ହଁ ରେ ଦାସିଆ, ତୋ ନଡ଼ିଆ ମହାପ୍ରଭୁ ଗ୍ରହଣ କରିଛନ୍ତି, ତୋ ନଡ଼ିଆ ମହାପ୍ରଭୁ ଗ୍ରହଣ କରିଛନ୍ତି। ଯେତେବେଳେ ଏତିକି ଶୁଣି ଦେଇଛନ୍ତି ସେତେବେଳେ ଦାସିଆ ବାଉରୀ କାନ୍ଦି ପକାଇଛନ୍ତି ଏବଂ କହିଛନ୍ତି, ହେ ମହାପ୍ରଭୁ, ଆଜି ତୁମେ ମୋର ମାନ ରଖିଦେଲ ମହାପ୍ରଭୁ, ଆଜି ତୁମେ ମୋର ମାନ ରଖିଦେଲ। ହଁ, ଏ ହେଉଛି ଦାସିଆ ବାଉରୀର ଭକ୍ତି ଭାବର କଥା। ପୁଣି ଦେଖା ହେବ ନୂଆ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।